ନମସ୍କାର। ଟ୍ରେଡିଂ ଦୁନିଆରେ ଛୋଟ ପୁଞ୍ଜି ନେଇ ପାଦ ରଖିଛନ୍ତି କି ଆଉ ଭାବୁଛନ୍ତି ଏବେ ଆଗକୁ କେଉଁ ରାସ୍ତାରେ ଯିବେ? ଆଜି ଆମେ ସେହି ରୋଡମ୍ୟାପ୍ ବିଷୟରେ କଥା ହେବା, ଯାହା ଗୋଟିଏ ଛୋଟ ଆକାଉଣ୍ଟକୁ ପ୍ରଫେସନାଲ ସ୍ତରକୁ ନେଇଯିବାର ସ୍ପଷ୍ଟ ରାସ୍ତା ଦେଖାଇବ। ଆରେ, ମୁଁ ଯାହା କରୁଛି ଠିକ୍ କରୁଛି ତ? ପ୍ରତିଦିନର ଲାଭ କ୍ଷତି ଭିତରେ ଏହି ପ୍ରଶ୍ନଟା ପ୍ରତ୍ୟେକ ଟ୍ରେଡରଙ୍କ ମନ ଭିତରେ ଘୂରି ବୁଲେ। ଆଉ ଏହି ଅନିଶ୍ଚିତତା ହିଁ ସବୁଠୁ ବଡ଼ ଶତ୍ରୁ। ତେବେ ଆସନ୍ତୁ, ଏହାକୁ ଦୂର କରିବା ପାଇଁ ଏକ ସ୍ପଷ୍ଟ ରାସ୍ତା ଖୋଜିବା। କଳ୍ପନା କରନ୍ତୁ, ଆପଣ ଗୋଟେ ଦୋଛକିରେ ଠିଆ ହେଇଛନ୍ତି। ପାଖରେ ଅଛି 10,000ରୁ 2 ଲକ୍ଷ ଭିତରେ କିଛି ପୁଞ୍ଜି ଆଉ ଆଗରେ ଅନେକ ରାସ୍ତା। ସବୁଠୁ ବଡ଼ ଡର ହେଉଛି, ଗୋଟିଏ ଭୁଲ ରାସ୍ତା ଆପଣଙ୍କୁ ବହୁତ ପଛକୁ ନେଇଯାଇପାରେ। ଏଇ ଗୋଟିଏ କଥାକୁ ମାନେ ମନରେ ପୂରାପୂରି ଛାପି ଦିଅନ୍ତୁ। ଆମର ପ୍ରଥମ କାମ ଟଙ୍କା କମେଇବା ନୁହେଁ। ପ୍ରଥମ କାମ ହେଉଛି ବଜାର ଏହି ଢେଉ ଭିତରେ ନିଜ ଡଙ୍ଗାକୁ ବଞ୍ଚେଇ ରଖିବା। କାହିଁକି ନା ଯିଏ ଖେଳରେ ଥିବ, ସେ ହିଁ ତ ଶେଷରେ ଜିତିବ, ଠିକ୍ ନା? ଆସନ୍ତୁ, ସଫଳତାକୁ ଗୋଟିଏ ନୂଆ ନଜରରେ ଦେଖିବା। ବହୁତ ଲୋକ ଭାବନ୍ତି ଟ୍ରେଡିଂ ଗୋଟେ ଲଟେରୀ ଟିକେଟ୍। କିନ୍ତୁ ପ୍ରକୃତ ସଫଳତା କ'ଣ ଜାଣନ୍ତି? ସ୍ଥିରତା। ଆଜି 500 ଟଙ୍କା ଲାଭ, ତାକୁ କେମିତି 700 କରିହେବ, ତାପରେ 1500, ଏଇ ଯୋଉ ଛୋଟ ଛୋଟ ପାହାଡ଼, ଏହା ହିଁ ପ୍ରକୃତ ଜିତ୍। ଆଚ୍ଛା, ଏବେ ଆସନ୍ତୁ ସେହି ପାରମ୍ପରିକ ଜ୍ଞାନ ବିଷୟରେ କଥା ହେବା, ଯାହା ପ୍ରାୟତଃ ଏକ ଫାନ୍ଦ ପାଲଟିଯାଏ। ଏଇଟା ଏମିତି ଗୋଟେ କଥା ଯାହା ସବୁଠି ଶୁଣିବାକୁ ମିଳେ, 1:2 risk reward. ହେଲେ ଛୋଟ ଆକାଉଣ୍ଟ ପାଇଁ ଏହା କେମିତି ଗୋଟେ ଜାଲ ପରି କାମ କରେ, ଆସନ୍ତୁ ଦେଖିବା। ଦେଖନ୍ତୁ, କାଗଜ କଲମରେ ହିସାବଟା ବହୁତ ବଢ଼ିଆ ଲାଗେ। ପାଞ୍ଚ ଥର ଜିତିଲେ, ପାଞ୍ଚ ଥର ହାରିଲେ, ତଥାପି ଆପଣ 5,000 ଟଙ୍କା ଲାଭରେ। କିନ୍ତୁ ବାସ୍ତବ ଜୀବନରେ କ'ଣ ହୁଏ? ଆମେ ତ ମଣିଷ, ଆମଠୁ ଭୁଲ ହୁଏ। ଗୋଟେ ରିଭେଞ୍ଜ ଟ୍ରେଡ୍, ଗୋଟେ ବଡ଼ ଲସ୍, ବାସ୍, ଖେଳ ଖତମ। ସବୁ ମେହନତ ପାଣିରେ। ତେବେ ମୂଳ କଥାଟା କ'ଣ? ଏହି ସିଷ୍ଟମରେ ଭୁଲ ପାଇଁ କୌଣସି ଜାଗା ହିଁ ନାହିଁ। ଆଉ ଯେଉଁ ସିଷ୍ଟମ ମଣିଷର ଭୁଲକୁ ଜାଗା ଦିଏନି, ସେଇଟା ତ ଭାଙ୍ଗିବ ହିଁ ଭାଙ୍ଗିବ। ତେବେ ଉପାୟ କ'ଣ? କ'ଣ ଏମିତି କିଛି ରାସ୍ତା ଅଛି, ଯୋଉଠି ଆମ ଭୁଲଗୁଡ଼ିକ ବି ସୁରକ୍ଷିତ ରହିବେ? ହଁ, ଗୋଟେ ରାସ୍ତା ଅଛି। ଆଉ ଏହି ରାସ୍ତାଟା ଶୁଣିଲେ ଟିକେ ଅଜବ ଲାଗିପାରେ। ଏହାର ମନ୍ତ୍ର ହେଲା, କମ୍ ଜିତନ୍ତୁ ଚଳିବ, କିନ୍ତୁ ଯେବେ ଜିତିବେ ସେତେବେଳେ ବହୁତ ବଡ଼ ଜିତନ୍ତୁ। ଏହାକୁ ହିଁ କୁହନ୍ତି ଉଚ୍ଚ ରିୱାର୍ଡ ଟ୍ରେଡିଂର ରହସ୍ୟ। ଏଇ ଚାର୍ଟଟାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଇଠି ହିଁ ପୁରା କାହାଣୀ ଲୁଚି ରହିଛି। ଆମେ କେତେଥର ଜିତୁଛେ, ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଯେତେବେଳେ ଜିତୁଛେ, ଆମେ ଜିତ୍ କେତେ ବଡ଼, ସେଇଟା ହିଁ ସବୁକିଛି। ଛୋଟ ଆକାଉଣ୍ଟ ପାଇଁ ତ ଏହା ହିଁ ବ୍ରହ୍ମାସ୍ତ୍ର। ମାନେ ଆମେ 1:2 କଥା ଭୁଲିଯିବା। ଆମର ଲକ୍ଷ୍ୟ ରହିବ 1:5, 1:8 କିମ୍ବା ତାଠୁ ବି ଅଧିକ। ଭାବି ଦେଖନ୍ତୁ ଟିକେ, ଆପଣଙ୍କର ଗୋଟିଏ ସଠିକ୍ ଟ୍ରେଡ୍ ଆଉ ଆପଣଙ୍କର ପଛ ପାଞ୍ଚଟା, ସାତଟା, ଏମିତିକି ଆଠଟା ଛୋଟ ଛୋଟ ଭୁଲ ସବୁ ଧୋଇ ହେଇଗଲା। ଏହା କେବଳ ଆପଣଙ୍କ ଆକାଉଣ୍ଟକୁ ବଞ୍ଚାଏନି, ଏହା ଆପଣଙ୍କର ମନୋବଳକୁ ବି ବଞ୍ଚାଏ। କିନ୍ତୁ ଜାଣନ୍ତି, ଏହି ରଣନୀତିର ସବୁଠୁ ବଡ଼ ଯାଦୁ ଆପଣଙ୍କ ଟଙ୍କାରେ ନୁହେଁ, ଆପଣଙ୍କ ମୁଣ୍ଡ ଭିତରେ ହୁଏ। ଏହା ଆମ ମନ ଉପରେ ଏକ ବହୁତ ଶକ୍ତିଶାଳୀ ପ୍ରଭାବ ପକାଏ। ଆସନ୍ତୁ ଦେଖିବା ଏଇଟା କେମିତି କାମ କରେ। ଚାଲନ୍ତୁ, ଗୋଟେ ଛୋଟ କାହାଣୀ ଦେଖିବା। ମନେକରନ୍ତୁ, ଆପଣ 10,000 ଟଙ୍କାରୁ ଟ୍ରେଡିଂ ଆରମ୍ଭ କଲେ। କିଛି ଦିନ ଗଲା, ଲଗାତାର ଲସ୍ ହେଲା। ଏମିତି ସମସ୍ତଙ୍କ ସହ ହୁଏ। ଆକାଉଣ୍ଟ ଆସିଗଲା 8,000 ଟଙ୍କାକୁ। ଏଇ ସମୟରେ ହିଁ ଡର ଲାଗେ, ଲାଗେ ସବୁ କିଛି ଛାଡ଼ିଦେବା ପାଇଁ। କିନ୍ତୁ ଆପଣ ଧୈର୍ଯ୍ୟ ରଖିଲେ, ଆଉ ତାପରେ ଆସିଲା ସେହି ଗୋଟିଏ ଟ୍ରେଡ୍, ଗୋଟିଏ ହାଇ ରିୱାର୍ଡ ଟ୍ରେଡ୍। ଆଉ ଦେଖୁ ଦେଖୁ ଆପଣଙ୍କ ଆକାଉଣ୍ଟ କେବଳ ଲସ୍ ରିକଭର କଲାନି, ବରଂ 12,000 ଟଙ୍କାରେ ପହଞ୍ଚିଗଲା, ଏକ ନୂଆ ହାଇ। ଏଇ ଯୋଉ ଘଟଣାଟା ଘଟିଲା, ଏହା କେବଳ ଟଙ୍କା ରୋଜଗାର ନୁହେଁ, ଏହା ଆପଣଙ୍କ ମନ ଭିତରେ ଗୋଟେ ଭଲ ସ୍ମୃତି ତିଆରି କରିଦେଲା। ଏହି ସ୍ମୃତି ଆପଣଙ୍କୁ କ'ଣ କହେ? ଏହା କହେ, ହଁ, ମୁଁ ଲୁସିଂ ଷ୍ଟ୍ରିକ୍ ପରେ ବି ଫେରିପାରିବି। ଏହା ଆପଣଙ୍କ ସିଷ୍ଟମ ଉପରେ ବିଶ୍ୱାସ ବଢ଼ାଏ ଆଉ ଆଗକୁ ବଡ଼ ଲାଭ ପାଇଁ ଅପେକ୍ଷା କରିବାର ସାହସ ଦିଏ। ସରଳ ଭାଷାରେ କହିଲେ, ଏହି ଗୋଟିଏ ଅନୁଭୂତି ଆପଣଙ୍କୁ ଭୟରୁ ବାହାର କରି ସାହସୀ କରିଦିଏ। ଆପଣଙ୍କର ମାଇଣ୍ଡସେଟ୍ ପୂରା ବଦଳିଯାଏ। ଆଉ ଯେତେବେଳେ ଆତ୍ମବିଶ୍ୱାସ ଆସେ, ସେତେବେଳେ ହିଁ ପ୍ରକୃତ କମ୍ପାଉଣ୍ଡିଂର ଖେଳ ଆରମ୍ଭ ହୁଏ। ଆସନ୍ତୁ ଦେଖିବା, ଏହି ମାନସିକ ଶକ୍ତି କେମିତି ଆପଣଙ୍କ ପୁଞ୍ଜିକୁ ରକେଟ୍ ଭଳି ଆଗକୁ ନେଇଯିବ। ତେବେ ପୂରା ରୋଡମ୍ୟାପ୍ଟା କ'ଣ ହେଲା? ପ୍ରଥମେ, ଯେମିତି ବି ହେଉ ବଜାରରେ ଟିକି ରହିବାକୁ ହେବ। ଦୁଇରେ, ବଡ଼ ରିୱାର୍ଡ ଥିବା ଟ୍ରେଡ୍କୁ ଖୋଜିବାରେ ମାଷ୍ଟର ହେବାକୁ ପଡ଼ିବ। ତିନିରେ, ବିଫଳତାକୁ ହରାଇବାର ସେହି ଭଲ ସ୍ମୃତି ତିଆରି କରିବାକୁ ପଡ଼ିବ। ଆଉ ଶେଷରେ, ଯେତେବେଳେ ନିଜ ଉପରେ ଭରସା ଆସିଯିବ, ସେତେବେଳେ ଧୀରେ ଧୀରେ ରିସ୍କ ବଢ଼େଇବାକୁ ହେବ। ତେଣୁ ମନେ ରଖନ୍ତୁ, ପ୍ରକୃତ କମ୍ପାଉଣ୍ଡିଂ କୌଣସି ମ୍ୟାଜିକ୍ ଫର୍ମୁଲା ନୁହେଁ। ଏହା ହେଉଛି ସେହି ଆତ୍ମବିଶ୍ୱାସ, ଯାହା ଆପଣଙ୍କୁ କୁହେ, ହଁ, ମୁଁ ଜାଣେ ମୁଁ କ'ଣ କରୁଛି। ଏବେ ମୁଁ ଟିକେ ବଡ଼ ରିସ୍କ ନେଇପାରିବି। ଆଉ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯେଉଁ ମୁହୂର୍ତ୍ତରେ ଆପଣଙ୍କ ମୁହଁରୁ ବାହାରିଲା, "ଏଇଟା ଅସମ୍ଭବ", ବାସ୍, ସେଇଠି ଆପଣଙ୍କ ରାସ୍ତା ସରିଗଲା। ତେବେ ଯିବା ପୂର୍ବରୁ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ। ଆପଣଙ୍କ ମନ ଭିତରେ ଏମିତି କେଉଁ ଅସମ୍ଭବ ଭାବନା ବସା ବାନ୍ଧିଛି, ଯାହା ଆପଣଙ୍କୁ ଆଗକୁ ବଢ଼ିବାକୁ ଦେଉନାହିଁ? ତାକୁ ଖୋଜି ବାହାର କରନ୍ତୁ, କାରଣ ତାକୁ ଭାଙ୍ଗିଲେ ହିଁ ପ୍ରକୃତ ଯାତ୍ରା Thanks for watching Odia Stock Pathasala. Don't forget to like, share, and subscribe. Your journey to financial freedom starts here.